ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ନିକଟ ମୂର୍ତ୍ତି ଖଳାର ଦୃଶ୍ୟ। ଶିଳ୍ପୀର ହାତକୁ ଫୁର୍ସତ ନାହିଁ। ତୁଳି ରଙ୍ଗରେ ଗଣେଶଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ତିନି ଚାରି ଦିନ ମଧ୍ୟରେ ମୂର୍ତ୍ତି କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତିନି ମାସ ପୂର୍ବରୁ ଗଣେଶଙ୍କ ମୂର୍ତ୍ତି ପ୍ରସ୍ତୁତି କାମ ଆରମ୍ଭ ହୋଇଛି। ଏବେ ମୂର୍ତ୍ତିଗୁଡ଼ିକରେ ରଙ୍ଗ ଦେବା ଏବଂ ସାଜସଜା କାମକୁ ତ୍ୱରାନ୍ୱିତ କରାଯାଉଛି। ଗଣେଶ ପୂଜା ପୂର୍ବଦିନ ବିଭିନ୍ନ ପୂଜାମଣ୍ଡପଗୁଡ଼ିକୁ ମୂର୍ତ୍ତି ଦିଆଯିବ। ଠିକ ତ, ମୂର୍ତ୍ତି ଆମେ ତିନି ମାସ ହେଲା ଆରମ୍ଭ କଲୁଣୁ, ଆଉ ବିଭିନ୍ନ ଜାଗାକୁ ମୂର୍ତ୍ତି ଯାଉଛି। ଜଟଣୀ ଯାଉଛି, କଳାପଥର, ବଦେଶ୍ୱର, ଏପଟେ ବେଗୁନିଆ, ଏବେ ଅଞ୍ଚଳକୁ ସବୁ ମୂର୍ତ୍ତି ଯାଉଛି। ଆମ ଖୋର୍ଦ୍ଧାରେ ବି ବହୁତ ମୂର୍ତ୍ତି ରହୁଛି। ମୂର୍ତ୍ତି କାମ ତେବେ ଆଉ ଦୁଇ ତିନି ଦିନ ପରେ ସମାପ୍ତ ହୋଇଯିବ। ଆଉ ଏଇ ସାଜସୁଜା ଯାହା ରହିଲା, ଆମେ ତାକୁ ରାତିଦିନ ଏକ କରିକି, ଆମେ 10-12 ଜଣ କାରିଗର ଆମେ ରାତିଦିନ ଏକ କରିକି କାମ ଚଲେଇଛୁ। ପୂଜା ପୂର୍ବଦିନ ଆମେ ମୂର୍ତ୍ତି ଡେଲିଭରି ଦେବୁ। ତଥାପି 3 ଫୁଟ ରୁ 15 ଫୁଟ ଯାଏଁ ମୂର୍ତ୍ତି ପାଖାପାଖି 100 ରୁ 90 ପିସ୍ ପାଖାପାଖି ହୋଇଛି। ସୁନ୍ଦର କାରୁକାର୍ଯ୍ୟ ପାଇଁ ଗୁରୁଜଙ୍ଗ ଶିଳ୍ପୀଙ୍କର ବେଶ ନାଁ ରହିଛି। ସେଥିପାଇଁ ଖୋର୍ଦ୍ଧା, ଜଟଣୀ, କଳାପଥର, ବାଲୁଗାଁ, ପିପିଲି, ବେଗୁନିଆ ଆଦି ସ୍ଥାନରୁ ଶିଳ୍ପୀଙ୍କୁ ମିଳିଛି ଅର୍ଡର। ମୂର୍ତ୍ତିଗୁଡ଼ିକର ଉଚ୍ଚତା 2 ଫୁଟରୁ ଆରମ୍ଭ କରି 25 ଫୁଟ ପର୍ଯ୍ୟନ୍ତ ରହିଛି। ବିଭିନ୍ନ ପୂଜା ମଣ୍ଡପର ଅର୍ଡର ଅନୁଯାୟୀ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ଶିଳ୍ପୀ। ମୂର୍ତ୍ତିଗୁଡ଼ିକର ମୂଲ୍ୟ 3000 ଟଙ୍କାରୁ ଆରମ୍ଭ କରି 32000 ଟଙ୍କା ରହିଛି। ମାନେ ଏଠି ଆମେ ମୂର୍ତ୍ତି ଦେଖିବାକୁ ଆସିଥିଲୁ, ଆମର ଏଠି ଅର୍ଡ଼ର ଦିଆହେଇଛି, ଆଉ ସୂର୍ଯ୍ୟନଗର ପୂଜା ମଣ୍ଡପରେ ଆମର ମୂର୍ତ୍ତି ପୂଜା କରୁଛୁ। ଏଠି ମୂର୍ତ୍ତି ଅର୍ଡ଼ର ଦେଇଥିଲୁ, ମୂର୍ତ୍ତି ଏଠି ଭଲ ଭଲ ସୁନ୍ଦର ବି ମୂର୍ତ୍ତି ତିଆରି ହେଉଛି। ପ୍ରାୟ 3 ମାସ ହେଲା କାମ ଆରମ୍ଭ ଆମର ହେଲାଣି, କାମ ବି ଶେଷ ପର୍ଯ୍ୟାୟ ହେଇଆସିଲାଣି। ମୂର୍ତ୍ତି ଜଟଣୀ, ଖୋର୍ଦ୍ଧା, ଆଉ ଆମର କଳାପଥର, ଗେଡ଼ିଆ ବୋଲି ଏ ଜାଗାକୁ ଆମର ମୂର୍ତ୍ତି ଦିଆଯାଉଛି। ଆଉ କାମ ବି ଆଖି କାର୍ଯ୍ୟ ସବୁ କାରିକାର୍ଯ୍ୟ କାମ ଶେଷ ହେଇଆସିଲାଣି, ଆଉ 3 ଦିନ ଭିତରେ ଆମର ସବୁ କାମ ସମ୍ପୂର୍ଣ୍ଣ ହୋଇଯିବ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ଆଉ ଦିନ କେଇଟା ବାକି ରହିଲା। ଏବେଠାରୁ ମୂର୍ତ୍ତି ଖଳାଗୁଡ଼ିକ ଚଳଚଞ୍ଚଳ ଥିବାବେଳେ ଶିଳ୍ପୀମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି। ଖୋର୍ଦ୍ଧାର କ୍ୟାମେରାପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।